ବିଶ୍ୱାସ କରିବେନି। ଶେଷରେ କହୁଛି ପରସ୍ତା ନଯିବ ବିଟପି ନାହିଁ, ବିଟପି ତାହାକୁ କହନ୍ତି। ବେଶିଆ ଆଉ ବିଟପି ଭିତରେ ଫରକ ଅଛି। ବେଶିଆ ତାକୁ କହନ୍ତି ଯିଏ ଅଙ୍ଗଦାନ କରି ସୁବର୍ଣ୍ଣ ଟଙ୍କା ଅନେକ ଜିନିଷ ଗ୍ରହଣ କରେ, ସିଏ ହେଉଛି ବେଶିଆ। ଆଉ ବିଟପି କିଏ ଜାଣିଛୁ ମା? ସ୍ୱାମୀ ଥିବ କିନ୍ତୁ ପରପୁରୁଷରେ ଯିଏ ଗମନ କରୁଥିବ ସିଏ ହେଉଛି ବିଟପି। ତେଣୁ ଏଇ ଯଦି କଥାକୁ ଯଦି କେବେ ନ ମାନିକି ଯଦି କୌଣସି ପୁରୁଷ ଯଦି ଗମନ କରୁଛି ତାହେଲେ ସେ ମରିବା ସାର। ତେଣୁ ଇଏ ମଧ୍ୟ ହବା ସେ ନାରୀ ଭିତରେ ଗଣା ଗଣା ନା ନାହିଁ ଆଉ
ग्राम के पिला आप देखने।